ଚାଲିଛି। ଆସନ୍ତାକାଲି 6 ଏପ୍ରିଲ ହେଉଛି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ଏବଂ ପ୍ରତିଷ୍ଠା ଦିବସ ପୂର୍ବରୁ ଆଜି ବଲାଙ୍ଗୀରକୁ ଯେହେତୁ ସେ ଆସିଛନ୍, ମୁଁ ସମସ୍ତ 6 ଜିଲ୍ଲାର ସମସ୍ତ ଭାରତୀୟ ଜନତା ପାର୍ଟିର ଯୁବଶକ୍ତିଙ୍କ ତରଫରୁ ମାନ୍ୟ ଶ୍ରୀ ଅମିତ ଶାହଜୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ଆପଣମାନେ ଆପଣଙ୍କ ମୁଖ୍ୟମନ୍ତ୍ରୀ କହିଥିଲେ ଚିଟ୍ ଫଣ୍ଡ ଦୁର୍ନୀତିର ପଇସା ଯେତେ ଶୀଘ୍ର ହେବ ଫେରେଇ ଦିଆଯିବ। 2009-10ର ପଇସା ଆଜି 2018ରେ ବି ଆପଣ ଫେରେଇ ପାରିଲେ ନାହିଁ। ଆପଣ କହିଛନ୍ କି ଆମେ ଯାହା କହୁ ତାହା କରୁ। ଆପଣ ଆଜି ପର୍ଯ୍ୟନ୍ତ 2000 ମସିହାରୁ 2018 ମସିହା ପର୍ଯ୍ୟନ୍ତ କେତେଟି କଥା କହିକରି କେତେ କରିଛନ୍, ତାର ହିସାବ ଓଡ଼ିଶାର ଜନସାଧାରଣଙ୍କୁ ଜଣାଉ।